ଆଜି ଦିନଟି ଥିଲା ସବୁଠାରୁ ମୋ ପାଇଁ ଶୁଭ ଆଉ ଭଲ, କାରଣ ଆଜି ହେଉଛି ବାବା ଭୋଲେନାଥଙ୍କର ଶ୍ରାବଣ ମାସ ପ୍ରଥମ ସୋମବାର। ଏଇ ପ୍ରଥମ ସୋମବାରରେ ମୋର ଆଗରୁ ମାନସିକ ଥିଲା ଯେ ମୋର 16 ସୋମବାର ମାନସିକ ଥିଲା। ତ ସେ 16 ସୋମବାର ମାନସିକ ଗତ ସୋମବାର କମ୍ପ୍ଲିଟ୍ ହେଉଥିଲା, କିନ୍ତୁ ମୋ ପରୀକ୍ଷା ପାଇଁ ମୁଁ ଯାଇପାରିନଥିଲି। ତେଣୁ ଏହି ସୋମବାରରେ ମୋର ମନ ସ୍ଥିର କରିଥିଲି ଯେ ଏହି ସୋମବାର ଯାଇକି ମୁଁ ଆଜି ମୋର 16 ସୋମବାର ଯେଉଁ ବଢ଼େଇବି ବୋଲି। ତ ସେଥିପାଇଁ ସକାଳୁ ମୁଁ ବେଣୁସୁ ଗାଧୋଇ ପାଧେଇ, ଠାକୁର ପୂଜା କରି ମୁଁ ବାହାରି ଯାଇଥିଲି ଯେଉଁଠି ମୁଁ ମାନସିକ କରିଥିଲି, ବାବା ମଣିନାଗେଶ୍ୱର ମନ୍ଦିର, ବର୍ଦ୍ଧନପୁରରେ। ତ ସେଠି ପହଞ୍ଚିବା ପରେ କାଉଡ଼ିଆମାନଙ୍କର ଏତେ ଭିଡ଼ ଯେ ମୁଁ 7ଟା ବେଳକୁ ପହଞ୍ଚିଛି, 10ଟା ପର୍ଯ୍ୟନ୍ତ ଅପେକ୍ଷା କରିଛି। ତାଙ୍କ କାମ ସରିଲା ପରେ, ପାଣି ଢୁଆ ସରିଲା ପରେ, ପୁଣି ମନ୍ଦିର ସଫାସଫି, ମନ୍ଦିରର ଯାହା ବି ସେମାନେ ଢାଳିଥିଲେ ତାକୁ ସବୁ ବାହାରେ ପକାଇବା, ଠାକୁରଙ୍କୁ ଧୋଇବା, ନନାଙ୍କୁ ବହୁତ ସାହାଯ୍ୟ କଲି। ସାହାଯ୍ୟ କରିସାରିଲା ପରେ, ତାପରେ ଭକ୍ତମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଥିଲା। ତା ମଧ୍ୟରୁ ନନା ମୋତେ ଡାକିକି ମୋର ପୂଜା କାମ ସାରିଲି। ପୂଜା କାମ ସାରିକି ପ୍ରସାଦ ପ୍ରସାଦ ପାଇକି, ପ୍ରସାଦ ଆସିବା ପରେ ବାହାରେ ବସିଥିବା କିଛି ବାବାଙ୍କ ପାଖରେ ଯେଉଁ ମନ୍ଦିର ପାର୍ଶ୍ୱରେ ବସିଥିବା ଲୋକମାନଙ୍କୁ ମୋର କିଛି କିଛି ତ ମନ୍ତ୍ର ଅର୍ଥରୁ ତାଙ୍କମାନଙ୍କୁ କିଛି ଦେଲି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କିଛି ଖାଇବା ପାଇଁ ଦେଲି। ଦେଇକି ସେଠୁ ମୁଁ ବାବାଙ୍କୁ ଚରଣରେ ସମର୍ପିତ କରି, ବାବାଙ୍କୁ ମୋ ଦୁଃଖ ଜଣେଇ ମୁଁ ଆସିକି ଅଫିସ୍ କାମ କଲି। ଆଜି ଥିଲା ଏଇ ଦିନର ମୋର ସବୁଠାରୁ ବଡ଼ ଖୁସିର ମୁହୂର୍ତ୍ତ। ଓମ୍ ନମଃ ଶିବାୟ।